ବହୁତ ଦିନ ହେଲା କଳାଜିରି ଚାଉଳର ପଲଉ ଆଉ ଚିକେନ୍ କଷା ଖାଇବାକୁ ମନ ଥିଲା, ସେଥିପାଇଁ ମୁଁ ଅଧା କେଜି ଚିକେନ୍ ନେଇକି ଆସିଥିଲି। ତା ସହିତ ଅଲଗା ଗୋଟେ ଛୋଟିଆ ଡେକ୍ଚିରେ ଟିକେ ସୋରିଷ ତେଲ, ଦୁଇଟା ବଡ଼ ବଡ଼ ପିଆଜ ତାକୁ ଭାଜିଦେଲି। ବହୁତ ସାରା ଲଙ୍କାଗୁଣ୍ଡ ଦେଇଦେଲି, ବହୁତ ରାଗ ଖାଇବାକୁ ମୋତେ ପସନ୍ଦ। ତା ସହିତ ଅଦା ରସୁଣ 2ରୁ 3 ଚାମଚ ତାକୁ ଦେଇଦେଲି। 2ରୁ 3 ଚାମଚ ଅଦା ରସୁଣ ଦେଇଦେଲା ପରେ ତାକୁ ଭଲସେ କଷିଦେଲି ପିଆଜ ତେଲ ସହିତ। ତା ସହିତ ଟିକେ ହଳଦୀ ପାଉଡ଼ର ମଧ୍ୟ ଦେଇଦେଲି। ଆଉ ଧୋଇ ରଖିଥିବା ଚିକେନ୍କୁ ଭଲ ଭାବରେ ତାକୁ କଷାକଷି କରିଦେଲି ମସଲାରେ। କଷି ସାରିଲା ପରେ ଟିକେ ଟମାଟୋ, ଯେହେତୁ ମୁଁ ଭୁଲି ଯାଇଥିଲି ଟମାଟୋ ପକାଇବାକୁ, ଟିକେ ସେଇ ତେଲରେ ଟମାଟୋ ଲୁଣ ପକାଇ ଦେଇଥିଲି। ଦେଖନ୍ତୁ ଏମିତି ସେ ବିନା ପାଣିରେ ହିଁ ଏତିକି ଝୋଳ ଆସିଛି। ତା ସହିତ ଚିକେନ୍ଟା ବି ବହୁତ ଭଲ ଭାବରେ ପ୍ରସ୍ତୁତ ହୋଇଯାଇଛି। ତାକୁ ଟିକେ ଚିକେନ୍ ମସଲା ଦେଇଦେଲି। ଟିକେ ଘୋଡ଼େଇ ସାରିଲା ପରେ ତାପରେ ମୁଁ ତାକୁ ଗରମ ମସଲା ମଧ୍ୟ ଟିକେ ଦେଇଦେଲି। ସ୍ମେଲ୍ ଘରୋଇ ଗରମ ମସଲା ବନେଇ ହେଇଥିବା ତାକୁ ମୁଁ ଦେଇଦେଲି। ତ ଚିକେନ୍ ତରକାରୀଟା ବହୁତ ଭଲ ଭାବେ ପ୍ରସ୍ତୁତ ହୋଇଯାଇଥିଲା। ତା ସହିତ କଟା ରଖିଥିବା ଧନିଆ ପତ୍ରକୁ ଦେଇକି ଟିକେ ଦମ୍ ପାଇଁ ରଖିଦେଲି। ତା ସହିତ ପଲଉ ବନେଇବା ଆରମ୍ଭ କରିଦେଲି। ଗଲି ବାଡ଼ିରୁ ଅନ୍ନପୂର୍ଣ୍ଣା ପତ୍ର ତୋଳି ନେଇ ଆସିଲି। ଗୋଟେ ଛୋଟିଆ ଷ୍ଟିଲ୍ ଡିସ୍ରେ ତାକୁ ମୁଁ ଟିକେ ଗୋଲମରିଚ, ଗୁଜୁରାତି, ତେଜପତ୍ର ଆଉ କଞ୍ଚା ଲଙ୍କା, ପିଆଜ କାଟି ରଖିଥିଲି ତାକୁ ପକାଇ ଦେଇ ଭଲ ଭାବରେ ସେ ତେଲରେ ଫ୍ରାଏ କରିଦେଲି। ଫ୍ରାଏ କରିଦେଲା ପରେ ହାଲକା ଯେତିକି ମୁଁ ଗୋଟେ ଗିନାରେ ଚାଉଳ ନେଇଥିଲି, ସେଇ ଗିନାରେ 2ଟା ଗିନା ମୁଁ ପାଣି ଦେଇଦେଲା ପରେ ତାକୁ ଭଲକି ଗୋଳେଇ ଦେଇ ହାଲକା ଲୁଣ ପକାଇ ଘୋଡ଼େଇ ଦେଇଥିଲି। ଦେହକୁ ଭାତଟା ଏମିତି ହେଇଯାଇଛି ଯେହେତୁ ମୁଁ ପାଣି କାଢ଼ିନଥିଲି। ଆଉ ତା ସହିତ ସେ ଅନ୍ନପୂର୍ଣ୍ଣା ପତ୍ରକୁ ଭାତ ମଧ୍ୟରେ ଦେଇଦେଲି, ଯେହେତୁ ଭଲ ସ୍ମେଲ୍ଟା ଆସିଥାଏ। ଦେଖନ୍ତୁ ତାକୁ ମୁଁ ଦେଇଦେଲି। ଟିକେ 10 ମିନିଟ୍ ପରେ ମୁଁ ତାକୁ ଥାଳିରେ ବାଢ଼ି ଆସିନେଲି। ତ ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍।